ଆପଣଙ୍କ ମନ ଆପଣଙ୍କୁ ନିୟନ୍ତ୍ରଣ କରୁଛି ନା ଆପଣ ନିଜ ମନକୁ? ଆମ ଜୀବନର ସବୁଠାରୁ ବଡ଼ ଶତ୍ରୁ କିମ୍ବା ସବୁଠାରୁ ଭଲ ମିତ୍ର ହେଉଛି ଆମର ମନ। କୁହାଯାଏ ଯିଏ ନିଜ ମନକୁ ଜିତିଗଲା ସେ ସାରା ଦୁନିଆକୁ ଜିତିଗଲା। ନମସ୍କାର, ମୁଁ ଧରଣୀ ଏବଂ ଆଜି ଆମେ ଶିଖିବା ନିଜ ମନ ଉପରେ କିପରି ବିଜୟ ହାସଲ କରିବା। ଆମର ଆଜିର ଏହି ଭିଡ଼ିଓ ମନକୁ ଶିକ୍ଷା ଆପଣଙ୍କ ଚିନ୍ତାଧାରା ବଦଳାଇ ଦେବ। ମନ ବହୁତ ଚଞ୍ଚଳ। ମନକୁ ବଶ କରିବା ଅତ୍ୟନ୍ତ କଠିନ, କିନ୍ତୁ ଅଭ୍ୟାସ ଦ୍ୱାରା ଏହା ମଧ୍ୟ ସରଳ ହୋଇଯାଏ। ଆମକୁ ପ୍ରତିଦିନ ନିଜର କର୍ମକୁ ସ୍ମରଣ କରିବା ଉଚିତ ତଥା ଅଶୁଭ ବା ପାପ କର୍ମ ପାଇଁ ପଶ୍ଚାତାପ କରିବା ଉଚିତ। ମନକୁ ବୁଝାଇବା ଉଚିତ ଯେ ହେ ମନ, ତୁ ଆଜି ପର୍ଯ୍ୟନ୍ତ କେତେ ଅପରାଧ କରିଛୁ, ଇନ୍ଦ୍ରିୟକୁ ବିକାରୀ କଲୁ, କୁମାର୍ଗରେ ନେଲୁ, ଅଧପତନ ଏବଂ ସର୍ବନାଶ କଲୁ। ଏହା ହିଁ ଆଶ୍ଚର୍ଯ୍ୟ ଯେ ଜୀବନର ଅମୂଲ୍ୟ ବର୍ଷ ସବୁ ବିତିଯିବା ପରେ ମଧ୍ୟ ଏପର୍ଯ୍ୟନ୍ତ କୁକର୍ମ କରିବାରୁ ପଛଘୁଞ୍ଚା ଦେଉନାହୁଁ। ଈଶ୍ୱରଙ୍କ ପ୍ରତି ଭୟ ରଖ, ଈଶ୍ୱରଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ। ଭଗବାନ ଆମର ପ୍ରତ୍ୟେକ କାର୍ଯ୍ୟକୁ ଦେଖୁଛନ୍ତି। ହେ ମନ, ଯଦି ତୁ ନ ବୁଝିବୁ ତେବେ ତୋତେ ସ୍ୱର୍ଗରେ ତ କ'ଣ ନରକରେ ମଧ୍ୟ ସ୍ଥାନ ମିଳିବା କଠିନ ହୋଇଯିବ। ତୋର ପଥିପଡ଼ା ଜ୍ଞାନ ଦୁଃଖ ସମ୍ମୁଖରେ ତିଳେ ମାତ୍ର ତିଷ୍ଠି ପାରିବ ନାହିଁ। ହେ ମଳିନ ମନ, ତୁ ମୋର ଅଧଗତି କରିଛୁ। ତୁ ମୋତେ ବିଷୟ ବାସନାର କ୍ଷଣିକ ସୁଖ ପ୍ରତି ଆକୃଷ୍ଟ କରି ବାସ୍ତବିକ ସୁଖରୁ ଦୂରେଇ ମୋର ବଳ, ବୁଦ୍ଧି ଏବଂ ସ୍ୱାସ୍ଥ୍ୟର ନାଶ କରିଛୁ। ତୁ ମୋ ଦ୍ୱାରା ଯେଉଁ ଅପରାଧ କରାଇଛୁ ତାହା ଯଦି ଲୋକଙ୍କ ଆଗରେ ପ୍ରକାଶ କରିଦିଆଯାଏ ତେବେ ଲୋକେ ମୋତେ ତିରସ୍କାର ଓ ଧିକ୍କାର କରିବେ। ହେ ଦୟାଳୁ ପରମାତ୍ମା, ମୋତେ ଧୈର୍ଯ୍ୟ ଓ ସଦ୍ବୁଦ୍ଧି ଦିଅ, ସତ୍ମାର୍ଗ ଦେଖାଅ। ମଳିନ ମନ ମୋର ନାଶ କରିଛି। ମୋର ମନୁଷ୍ୟ ଜନ୍ମ ବ୍ୟର୍ଥ ହୋଇଗଲା। ମଳିନ ମନ ଶୈତାନଟେ। ଏହିପରି ମନକୁ ସର୍ବଦା ବୁଝାଉଥାଉ, ତାହେଲେ ମନର ଡରି ଛିଣ୍ଡିବ ଓ ମନ ବଶୀଭୂତ ହେବ। ସତ୍ୟ, ନ୍ୟାୟ ଏବଂ ସ୍ୱଚ୍ଛଟତାର ମାର୍ଗରେ ଚାଲିଲେ ଉଦ୍ଧାର କଠିନ ନୁହେଁ। ମନ ଉପରେ କଦାପି ଭରସା ରଖ ନାହିଁ। ମନକୁ ସ୍ୱତନ୍ତ୍ରତା ଦେଲେ ତୁମର ନୌକା ବିପଦରେ ସମ୍ମୁଖୀନ ହେବ। ଯେପରି ହାତୀକୁ ନିୟନ୍ତ୍ରଣରେ ରଖିବା ପାଇଁ ଅଙ୍କୁଶର ଆବଶ୍ୟକତା ପଡ଼େ, ସେହିପରି ମନକୁ ବଶ କରିବା ପାଇଁ ସଦା ସତ୍ସଙ୍ଗ, ସତ୍ଚିନ୍ତନ, ସତ୍ ପଠନ କର। ଜୀବନରେ ଆଚରଣ କର। ସମୟ ସାରଣୀ ପ୍ରସ୍ତୁତ କରି ମନକୁ ବାନ୍ଧ। 1 ମିନିଟ୍ ମଧ୍ୟ ମନକୁ ଖାଲି ରଖିବା ପାଇଁ ଦିଅ ନାହିଁ। ଜୀବନର ପ୍ରତ୍ୟେକ କ୍ଷଣକୁ ନିୟମିତତାର ଶିକୁଳିରେ ବାନ୍ଧି ଦିଅ। ଯେଉଁ ସମୟ ନଷ୍ଟ ହୋଇଯାଇଛି ତା ପାଇଁ ହୃଦୟପୂର୍ବକ ପଶ୍ଚାତାପ କର। ପରମ ଦୟାଳୁ ପରମାତ୍ମା ବହୁତ ଦୟାଳୁ ଅଟନ୍ତି। ତାଙ୍କର ଶରଣରେ ଗଲେ ସେ ତୁମର ରକ୍ଷା କରିବେ। ଆମେ ମାନବ ତ ଅଟୁ, କିନ୍ତୁ ମାନବିକତା ହରାଇ ବସିଛୁ। ଆମଠାରେ ସମ୍ପୂର୍ଣ୍ଣ ପଶୁତା ଦେଖିବାକୁ ମିଳୁଛି। ପ୍ରକୃତ ମାନବ ହେବା ପାଇଁ ଜୀବନକୁ ସଂଯମୀ କର। ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ପ୍ରକୃତ ମାନବ କରନ୍ତୁ। ଯଦି ମନକୁ ଶିକ୍ଷାର ଏହି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଛି ତେବେ ଏହାକୁ ଲାଇକ୍ କରି ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ଜୀବନ ଜୀଇଁବାର ସଠିକ୍ ମାର୍ଗ ଏବଂ ଜ୍ଞାନ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।